ନମସ୍କାର ସାଙ୍ଗମାନେ, ଓଡ଼ିଆ ବେସିକ୍ ଜିକେ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାର ପ୍ରାଚୀନ କୀର୍ତ୍ତି ଏବଂ ଏହାର ନିର୍ମାତାମାନଙ୍କ ବିଷୟରେ। ତେବେ ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ଜଗନ୍ନାଥ ମନ୍ଦିରର ନିର୍ମାତାଙ୍କ ନାମ କ'ଣ? ଉତ୍ତର, ଚୋଳଗଙ୍ଗ ଦେବ ଏହାକୁ ଆରମ୍ଭ କରିଥିଲେ ଏବଂ ଅନଙ୍ଗ ଭୀମଦେବ ଏହାକୁ ଶେଷ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର, ଯଯାତି କେଶରୀ ଆରମ୍ଭ କରିଥିଲେ ବା ଲଲାଟେନ୍ଦୁ କେଶରୀ ଏହାକୁ ଶେଷ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିମଳା ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର, ଚୋଳଗଙ୍ଗ ଦେବ ପ୍ରଥମ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର, ଲାଙ୍ଗୁଳା ନରସିଂହ ଦେବ ପ୍ରଥମ। ପରବର୍ତ୍ତୀ ପ୍ରଶ୍ନ, ଅନନ୍ତ ବାସୁଦେବ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର, ରାଣୀ ଚନ୍ଦ୍ରିକା ଦେବୀ। ପରବର୍ତ୍ତୀ ପ୍ରଶ୍ନ, ଧବଳେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର, ପ୍ରତାପ ରୁଦ୍ରଦେବ। ପରବର୍ତ୍ତୀ ପ୍ରଶ୍ନ, ମୁକ୍ତେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର, ସ୍ୱପ୍ନେଶ୍ୱର ଦେବ। ପରବର୍ତ୍ତୀ ପ୍ରଶ୍ନ, ରାଜାରାଣୀ ମନ୍ଦିରର ନିର୍ମାତା କିଏ? ଉତ୍ତର, ସ୍ୱପ୍ନେଶ୍ୱର ଦେବ। ପରବର୍ତ୍ତୀ ପ୍ରଶ୍ନ, ନୃସିଂହନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର, କୋଶଳ କେଶରୀ। ପରବର୍ତ୍ତୀ ପ୍ରଶ୍ନ, ମାର୍କଣ୍ଡେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର, କୋଶଳ କେଶରୀ। ପରବର୍ତ୍ତୀ ପ୍ରଶ୍ନ, କପିଳାସ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର, ଲାଙ୍ଗୁଳା ନରସିଂହ ଦେବ ତୃତୀୟ। ପରବର୍ତ୍ତୀ ପ୍ରଶ୍ନ, ଧଉଳିଗିରି ଧବଳେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର, ସୋମବଂଶୀୟ ଶାସକଗଣ। ପରବର୍ତ୍ତୀ ପ୍ରଶ୍ନ, ବରାହନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର, ବରାହକେଶରୀ। ପରବର୍ତ୍ତୀ ପ୍ରଶ୍ନ, ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ଉତ୍ତର, ଅନଙ୍ଗ ଭୀମଦେବ ତୃତୀୟ। ପରବର୍ତ୍ତୀ ପ୍ରଶ୍ନ, କଟକ ସହରର ନିର୍ମାତା କିଏ? ଉତ୍ତର, ନୃପକେଶରୀ। ପରବର୍ତ୍ତୀ ପ୍ରଶ୍ନ, ଗ୍ରାଣ୍ଡ ଟ୍ରଙ୍କ ରୋଡ଼ର ନିର୍ମାତା କିଏ? ଉତ୍ତର, ରାଣୀ ଅହଲ୍ୟାବାଈ। ପରବର୍ତ୍ତୀ ପ୍ରଶ୍ନ, କାଠଯୋଡ଼ି ବନ୍ଧର ନିର୍ମାତା କିଏ? ଉତ୍ତର, ମର୍କତ କେଶରୀ। ପରବର୍ତ୍ତୀ ପ୍ରଶ୍ନ, ଶିଶୁପାଳଗଡ଼ର ନିର୍ମାତା କିଏ? ଉତ୍ତର, ଶିଶୁପାଳ କେଶରୀ। ପରବର୍ତ୍ତୀ ପ୍ରଶ୍ନ, ଉଦୟଗିରି ରାଣୀ ଗୁମ୍ଫାର ନିର୍ମାତା କିଏ? ଉତ୍ତର, ଖାରବେଳ। ପରବର୍ତ୍ତୀ ପ୍ରଶ୍ନ, ଚୌଦ୍ୱାର ଦୁର୍ଗର ନିର୍ମାତା କିଏ? ଉତ୍ତର, ଯଯାତି କେଶରୀ। ପରବର୍ତ୍ତୀ ପ୍ରଶ୍ନ, ବିରଜା ମନ୍ଦିରର ନିର୍ମାତା କିଏ? ଉତ୍ତର, ଯଯାତି କେଶରୀ ଦ୍ୱିତୀୟ। ପରବର୍ତ୍ତୀ ପ୍ରଶ୍ନ, ମୁକ୍ତି ମଣ୍ଡପର ନିର୍ମାତା କିଏ? ଉତ୍ତର, ପ୍ରତାପ ରୁଦ୍ରଦେବ। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମେଶ୍ୱର ମନ୍ଦିରର ନିର୍ମାତା କିଏ? ଉତ୍ତର, କଳାବତୀ ଦେବୀ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।